ବିଜୁ ଜନତା ଦଳର ଡିଜିଟାଲ ସଦସ୍ୟତା ନେବା ପାଇଁ ସର୍ବପ୍ରଥମେ ମୋବାଇଲ ବ୍ରାଉଜରକୁ ଯାଆନ୍ତୁ। ଟାଇପ୍ କରନ୍ତୁ joinbjd.in। ଏଣ୍ଟର କରିବା ପରେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ସଦସ୍ୟତା ଫର୍ମ ପୂରଣ କରିବାକୁ ପ୍ରଥମେ ଆପଣଙ୍କ ନାମ ଲେଖନ୍ତୁ, ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖନ୍ତୁ, ଆପଣଙ୍କ ବୟସ ଲେଖନ୍ତୁ, ଆପଣଙ୍କ ଲିଙ୍ଗ ସିଲେକ୍ଟ କରନ୍ତୁ, ଫଟୋ ଅପଲୋଡ କରିବାକୁ ଚୁଜ୍ ଫାଇଲରେ କ୍ଲିକ୍ କରନ୍ତୁ ଏବଂ ନିଜର ସେଲ୍ଫି ଉଠାନ୍ତୁ। ବୃତ୍ତି ସିଲେକ୍ଟ କରନ୍ତୁ, ଆପଣଙ୍କ ଭୋଟର ଆଇଡି ଟାଇପ୍ କରନ୍ତୁ, ଜିଲ୍ଲା ସିଲେକ୍ଟ କରନ୍ତୁ, ବିଧାନସଭା ସିଲେକ୍ଟ କରନ୍ତୁ, ଆପଣଙ୍କ ବ୍ଲକ, ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ସିଲେକ୍ଟ କରନ୍ତୁ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ, ୱାର୍ଡ ନମ୍ବର ଲେଖନ୍ତୁ, ଆପଣଙ୍କ ହ୍ୱାଟ୍ସଆପ ନମ୍ବର ଲେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଲେଖନ୍ତୁ, ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପି ଏଠାରେ ଲେଖନ୍ତୁ, ଭେରିଫାଏ କରନ୍ତୁ, ତାପରେ ସବମିଟ୍ କରିଦିଅନ୍ତୁ। ଏହାପରେ ଆପଣଙ୍କୁ ଏକ ମେମ୍ବରସିପ ନମ୍ବର ଆସିବ। ଏହାପରେ ଆକ୍ଟିଭ ମେମ୍ବର ମାନେ ସକ୍ରିୟ ସଦସ୍ୟ ହେବା ପାଇଁ ଏଠାରେ ଲଗ୍ଇନ୍ କରିପାରିବେ କିମ୍ବା ମେନ୍ ପେଜକୁ ଯାଇ ଅଲରେଡି ରେଜିଷ୍ଟରରେ ଲଗ୍ଇନ୍ କରନ୍ତୁ। ଏଠାରେ ପୁଣି ଥରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ସେଣ୍ଡ ଓଟିପି କରନ୍ତୁ, ଓଟିପି ନମ୍ବର ଏଠାରେ ଲେଖନ୍ତୁ, ଭେରିଫାଏ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ ଏକ ଆକ୍ଟିଭ ମେମ୍ବର ଡ୍ୟାଶବୋର୍ଡ ଖୋଲିଛି। ଏଠାରେ ଆପଣ ପ୍ରାଇମ ମେମ୍ବର ଆଡ୍ କରିପାରିବେ, ମାନେ ପ୍ରାଥମିକ ସଦସ୍ୟଙ୍କୁ ଯୋଡ଼ି ପାରିବେ। ପ୍ରାଥମିକ ସଦସ୍ୟଙ୍କୁ ଯୋଡ଼ିବା ପାଇଁ ଆଡ୍ ପ୍ରାଇମେରୀ ମେମ୍ବରରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରାଇମେରୀ ମେମ୍ବରର ଫର୍ମ ପୂରଣ କରନ୍ତୁ। ପ୍ରାଇମେରୀ ମେମ୍ବର ମାନେ ପ୍ରାଥମିକ ସଦସ୍ୟଙ୍କ ନାମ ଲେଖନ୍ତୁ, ତାଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖନ୍ତୁ, ବୟସ ଲେଖନ୍ତୁ, ଲିଙ୍ଗ ସିଲେକ୍ଟ କରନ୍ତୁ, ଭୋଟର ଆଇଡି ଦେଇପାରିବେ ଅବା ନ ଦେଇପାରିବେ, ଏହା ବାଧ୍ୟତାମୂଳକ ନୁହେଁ। ପ୍ରାଥମିକ ସଦସ୍ୟଙ୍କର ହ୍ୱାଟ୍ସଆପ ନମ୍ବର ଲେଖନ୍ତୁ, ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ, ଓଟିପି ଭେରିଫାଏ କରନ୍ତୁ ଏବଂ ଫର୍ମ ସବମିଟ୍ କରିଦିଅନ୍ତୁ। ଏହିପରି ଭାବରେ ଆପଣ ପ୍ରାଇମ ମେମ୍ବର ଆଡ୍ କରିପାରିବେ, ମାନେ ପ୍ରାଥମିକ ସଦସ୍ୟଙ୍କୁ ଯୋଡ଼ି ପାରିବେ। ଏହିପରି ଭାବରେ ସକ୍ରିୟ ସଦସ୍ୟଙ୍କୁ 24 ଜଣ ପ୍ରାଥମିକ ସଦସ୍ୟଙ୍କୁ ଯୋଡ଼ିବାକୁ ପଡ଼ିବ, ଯାହାର ସମସ୍ତ ବିବରଣୀ ଆପଣଙ୍କୁ ଏହି ଡ୍ୟାଶବୋର୍ଡରେ ଏପରି ଟେବୁଲ ମାଧ୍ୟମରେ ଦେଖାଯିବ। ଧନ୍ୟବାଦ। ଡିଜିଟାଲ ସଦସ୍ୟତା ନିର୍ଦ୍ଦେଶାବଳୀ। ବିଜୁ ଜନତା ଦଳର ସମସ୍ତ ସକ୍ରିୟ ସଦସ୍ୟ ଅନଲାଇନ ସଦସ୍ୟତା ଫର୍ମ ପୂରଣ କରିବା ବାଧ୍ୟତାମୂଳକ ଅଟେ। ଥରେ ଏକ ସକ୍ରିୟ ସଦସ୍ୟଙ୍କ ଦ୍ୱାରା ଏକ ପ୍ରାଥମିକ ସଦସ୍ୟ ଯୋଡ଼ାଗଲା ପରେ ସେହି ପ୍ରାଥମିକ ସଦସ୍ୟ ଜଣେ ସକ୍ରିୟ ସଦସ୍ୟ ହୋଇପାରିବେ ନାହିଁ। ଜଣେ ପ୍ରାଥମିକ ସଦସ୍ୟଙ୍କୁ ଏକାଧିକ ସକ୍ରିୟ ସଦସ୍ୟ ପଞ୍ଜୀକୃତ କରିପାରିବେ ନାହିଁ। ଡିଜିଟାଲ ସଦସ୍ୟତା ସମ୍ପର୍କରେ କୌଣସି ସମସ୍ୟା ହେଲେ ଦୟାକରି 6370502503 କୁ କଲ୍ କରନ୍ତୁ।